ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଅଧୀନ ଆଡ଼ିଆପଡ଼ା ଗାଁର ପାଦଦେଶରେ ରହିଛି ବୃଷବନ୍ଧ ପାହାଡ଼। ଏହି ପାହାଡ଼ ଲଘୁ ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ଏହି ପାହାଡ଼ରେ ବେଆଇନ ବ୍ଲାଷ୍ଟିଂ ଓ ଖଣି ମାଫିଆଙ୍କ ଦୌରାତ୍ମ୍ୟ ଯୋଗୁଁ ଗାଁ ଲୋକେ ଅତିଷ୍ଠ ହୋଇ ବୃଷବନ୍ଧ ପାହାଡ଼ ତଳେ ମେଳି ହୋଇଛନ୍ତି। ବୃଷବନ୍ଧ ପାହାଡ଼ରେ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ଗାଁ ମଧ୍ୟରେ ଥିବା ସମସ୍ତଙ୍କ ଘର ଭଗ୍ନ ଅବସ୍ଥାରେ ରହିଛି। ଏପରିକି ରାସ୍ତାରେ ଚଳପ୍ରଚଳ କରୁଥିବା ଲୋକଙ୍କ ମୁଣ୍ଡ ଉପରେ ବ୍ଲାଷ୍ଟିଂ ବେଳେ ଉଡ଼ୁଥିବା ପଥର ଖଣ୍ଡ ପଡ଼ି ସେମାନେ ଆହତ ହେଉଥିବାର ନଜିର ମଧ୍ୟ ରହିଛି। ପାହାଡ଼ର ଚତୁର୍ପାଶ୍ୱରେ ଥିବା ଚାଷ ଜମିରେ ପଥର ଖଣ୍ଡମାନ ପଡ଼ି ଚାଷ ଜମି ସବୁ ଅନୁପଯୁକ୍ତ ହେବା ସହ ମାଫିଆଙ୍କ ଦୌରାତ୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ଗାଁ ଲୋକଙ୍କୁ ଖଣି ମାଫିଆ ମାରପିଟ କରି ଦମନ କରିବା ପ୍ରୟାସ କରୁଥିବା ଅଭିଯୋଗ ହୋଇଛି। ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ, ଚିଠି ଦେବା ସତ୍ତ୍ୱେ, ଆଉ ଅନୁରୋଧ କରିବା ସତ୍ତ୍ୱେ ପ୍ରଶାସନ ଆମ କଥା କିଛି ଶୁଣିବାର ନାହିଁ। ବାରମ୍ବାର ପୋଲିସ ଆଣିକି ଆମକୁ ଚମକ ଦେଇ ଆମକୁ ବର୍ତ୍ତମାନ ବାଧ୍ୟବାଧ୍ୟକତା କରିକି ଆମ ସହିତ ଗଣ୍ଡଗୋଳ ସେମାନେ କରି ଆମର ଯୋଡ଼େ ଲୋକଙ୍କୁ ବିନା କାରଣରେ ଆରେଷ୍ଟ କରି ନେଇ ପୁଣିଥରେ ଆମ ଗାଁରେ 36 ଜଣଙ୍କ ନାଁରେ କେସ୍ ମଧ୍ୟ ଦେଇଛନ୍ତି। ଆମର ବମ୍ ଫମ୍ ପକେଇକି ରୋଡ଼ରେ ବସି ବର୍ତ୍ତମାନ ଆମ ଗାଁରେ କାହାକୁ ମାଇପ ପିଲା କି ଅଣ୍ଡ୍ରି ପିଲା କାହାକୁ ବାଟ ଛାଡ଼ି ଦେଉନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ ଆମ ଗ୍ରାମ ବୃଷବନ୍ଧ ପାହାଡ଼ କେମିତି ସବୁଦିନ ପାଇଁ ବନ୍ଦ ରହୁ ଏବଂ ଆମ ଗ୍ରାମବାସୀଙ୍କ ଜୀବନ ସ୍ୱାଭାବିକ ହେଉ। ଆମେ ନହେଲେ ଏଠାରେ ବଞ୍ଚିବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ୁଛି। ଆମେ ଆଗାମୀ ଦିନ ଆମେ ଧର୍ମଘଟ କରି ରାସ୍ତା ରୋକ କରି ମୁଣ୍ଡିଆ ପାହାଡ଼ରେ ବସି ଆମେ ଅନଶନ କରିବୁ। ଆମେ ଶାନ୍ତି ଶୃଙ୍ଖଳା ଭାବରେ ଅନଶନ କରୁ, ଆମକୁ ନ୍ୟାୟ ଦରକାର। ସରକାରୀ ସ୍ତରରେ ଯେଉଁ ସୀମା ସରହଦରେ କଳା ମଗୁନି ପଥର ଖନନ କରିବା କଥା, ତାଠାରୁ ଅଧିକା ପରିମିତ ଜାଗା ଖନନ କରି ମଗୁନି ପଥର ଚୋରି କରିବା ଦ୍ୱାରା ସରକାରଙ୍କ ଦ୍ୱାରା ବ୍ୟାପକ ରାଜସ୍ୱ ହାନି ଘଟିବା ଘଟଣାକୁ ନେଇ ଆଡ଼ିଆପଡ଼ା ଗାଁର ଶତାଧିକ ଗ୍ରାମବାସୀ ହାତରେ ପ୍ଲାକାର୍ଡ ଧରି ବୃଷବନ୍ଧ ପାହାଡ଼ ତଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାଫିଆ ଦଳ କୁଆଡ଼ୁ ଆସିକି 2000 ଲେଖା ହଲ୍ ଫୁଟେଇକି ଆମ ଗାଁ ସୁରକ୍ଷିତ ହେଇଗଲା। ଗାଁରେ କାହାର ଘର ଭାଙ୍ଗିଲା ତ, କାହାର ଜମି ନଷ୍ଟ ହେଲା, କାହାର କୂଅ ଭାଙ୍ଗିଲା ତ, ଇଏ ରାସ୍ତାରେ କିଏ ବି ଯାଇପାରିଲେନି। ଗାଁ ଲୋକ ବନ୍ଦ କଲେ, ବନ୍ଦ କରିବା ସକାଶେ ସେ ମାନିଲେନି। ଓଲଟା ପୋଲିସ କି ପଇସା ଦେଇ, ତହସିଲ କି ପଇସା ଦେଇ ପୋଲିସ ନିଜେ ଠିଆ ହୋଇ ଜବରଦସ୍ତ ଏଠି ହଲ୍ ଫୁଟାଉଛନ୍ତି। ଆମ ଗ୍ରାମର ବ୍ଲାଷ୍ଟିକ କରିକି ଇଏ କରିକି ବମ୍ ଫୁଟେଇକି ଗାଁ ଉଡ଼େଇ ଦେବୁ ବୋଲି ଧମକ ଦେଉଛନ୍ତି। ସରକାରକୁ ଅନୁରୋଧ କରୁଛୁ, ଆମ ଗାଁର ବାସିନ୍ଦାମାନେ ଆମେ କେମିତି ବଞ୍ଚିବୁ, କେମିତି ରହିବୁ, ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ ଇଏ ବ୍ଲାଷ୍ଟିଂ ବନ୍ଦ କରାଯାଉ। ଏ ଯେଉଁ ପ୍ରକାର ବ୍ଲାଷ୍ଟିଂ କରୁଛନ୍ତି ଆମ ଗାଁ ପୁରା ଘର ଦ୍ୱାରା ଭାଙ୍ଗୁଛି, କୂଅ ବି ଭାଙ୍ଗୁଛି, ଲୋକଙ୍କ ଘରେ ପାହାଡ଼ି ବ୍ଲାଷ୍ଟିଂ ହେଲାବେଳେ ଲୋକ ବି ଯିବା ଆସିବା କରିପାରୁନାହାନ୍ତି। ଏତେ ସବୁ ଅସୁବିଧା, ଆମେ ଯେତେ ଥର ବି ନ୍ୟାୟ ମାଗିଲେ ସେ ଆମକୁ ନ୍ୟାୟ ଦେଉନାହାନ୍ତି। ଟାଙ୍ଗି କୋର୍ଟ ଯାଇଥିଲୁ, ଖୋର୍ଦ୍ଧା ଯାଇଥିଲେ, ପୋଲିସ କିଛି ବି ନ୍ୟାୟ ଦେଉନାହାନ୍ତି। ପୋଲିସ ବ୍ୟାନ୍ ଠିଆ କରିକି ସେ ବ୍ଲାଷ୍ଟିଂ କରୁଛନ୍ତି, ଆମେ ଭୂଷଣ ପାହାଡ଼କୁ ବନ୍ଦ କରିବା ପାଇଁ ଚାହୁଁଛୁ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଅତିରିକ୍ତ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ତେବେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ବୃଷବନ୍ଧ ପାହାଡ଼ରେ ବ୍ଲାଷ୍ଟିଂ ସହ ଖଣିରୁ ପଥର ଉତ୍ତୋଳନ ବନ୍ଦ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ସ୍ଥାନୀୟ ବାସିନ୍ଦା। ତାଙ୍କର ଦାବି ଥିଲା କି ଏଠି ଯେଉଁ ବ୍ଲାଷ୍ଟିଂ ହେଉଛି ଏଟା ବେଆଇନ, ଆକ୍ଚୁଆଲି ବେଆଇନ ନୁହେଁ, କିନ୍ତୁ ଏଟା ଲିଜ୍ ଅଛି, ବର୍ତ୍ତମାନ ଆଉ 3 ମାସ ପର୍ଯ୍ୟନ୍ତ ଅଛି। ତେଣୁ ଯେଉଁ ବ୍ଲାଷ୍ଟିଂ ହେଉଛି, ବ୍ଲାଷ୍ଟିଂ ହେବା ଦ୍ୱାରା ତାଙ୍କର ଫସଲ ଜମିବାଡ଼ି ଆଉ ତା ସହିତ ଗାଈଗୋରୁ ଏମିତି ତାଙ୍କର ପାଇଁ ବିପଦ ନିଜ ଘର ଉପରେ ଯାଇକି ପଡ଼ୁଛି, ଏଭଳି ସେ କମ୍ପ୍ଲେନ୍ ତାଙ୍କର ଅଛି। ଏସବୁର କଥା ସମାଧାନ ନହେଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମେ ବ୍ଲାଷ୍ଟିଂଟା ବନ୍ଦ କରିବୁ। ଆମେ ତ ଅଲରେଡ଼ି ଲିଜ୍ ଦେଇସାରିଛୁ ସେ 4 ନମ୍ବର ଖଣିଟାର, ତେଣୁ ସେ କେତେ ପରିମାଣରେ ନେଇଛନ୍ତି ଆମର ତ ଗୋଟେ ଅଛି ଲିମିଟ୍ ମାପ ଅଛି। ତେଣୁ ଯଦି ଏଭଳି କମ୍ପ୍ଲେନ୍ ରହୁଛି କିନ୍ତୁ ଆମେ ତା'ପରେ ମାପ କରି ଯଦି ଆମ ରାଜସ୍ୱ ସରକାରର ରାଜସ୍ୱ ଲସ୍ ହୋଇଥାଏ ତେବେ ଲିଜ୍ ହୋଇଥିବା ଲୋକଙ୍କୁ ହିଁ ଆମେ ଭରଣ କରିବାକୁ ବାଧ୍ୟ କରିବୁ। ଟାଙ୍ଗୀର ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ .in।